ଚାକିରି ଦିଆ ଯାଉନାହିଁ, ଏମିତି ଆମେଣ୍ଡମେଣ୍ଟ ଚେଞ୍ଜ ହେଉଛି, ଆଜି କରିବୁ କାଲି କରିବୁ ଏମିତି କରିକି ଦୌଡ଼ି ଦୌଡ଼ି ଏମିତି ପୁରା ପରିସ୍ଥିତି ଆଜିକାଲି ସୃଷ୍ଟି ହେଉଛି। ଆପଣମାନେ ଆଜି ଆସି ଆତ୍ମହତ୍ୟା କାହିଁକି ଆତ୍ମହତ୍ୟା ପାଇଁ କାହିଁକି ଡିସାଇଡ୍ କଲେ? ଡେରି ହଉଛି ସବୁଦିନ, ଆଜି ଗଲେ ଆଜି ଆଉ ସାତ ଦିନ ପରେ ତୁମର ଅର୍ଡର ବାହାରିବ। ସରକାର ସବୁ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଅନୁପମ୍ପା ମୂଳକ ପୁନଃ ଥଇଥାନକୁ ଜମା ଧ୍ୟାନ ଦଉନାହାନ୍ତି। କଣ ଡିମାଣ୍ଡ ଆପଣ? କଣ ଆମର ସିଧା ଚାକିରି ମିଳିଯାଉ କେମିତି ସେଇ କଥା? କୋଉ ଚାକିରି? ପୁନଃ ଥଇଥାନ ଅନୁକମ୍ପା ମୂଳକ, ତାର ଓଡ଼ିଆ ରିହାବିଲିଟେସନ ଆସିଷ୍ଟାଣ୍ଟ ସ୍କିମ ବର୍ତ୍ତମାନ ଫାଇଲ ହୋମ୍ ଡିପାର୍ଟମେଣ୍ଟରେ ପଡିଛି, ପାଞ୍ଚ ମାସ ହେଲାଣି। ଚିଫ୍ ସେକ୍ରେଟାରୀ ପାଖକୁ ଯିବ, ସେଠୁ ଆସିବ, କ୍ୟାବିନେଟ୍ରେ ପାସ୍ ହେବ, ଏମିତି କହିଁ କହିଁ ବର୍ତ୍ତମାନ ପିଲାଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। କିଛି କୌଣସି ପଦକ୍ଷେପ ନେଉନାହାନ୍ତି, ତେଣୁ ପିଲାମାନେ ଲାଷ୍ଟକୁ ଆଜି ଇଏ କରିବାକୁ ପଡିବ।